ନମସ୍କାର ଭିୟର୍ସ, ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଅରେଞ୍ଜ ପୁଡିଂ ବନେଇକି ଦେଖାଇବି। ତ ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଏବେ ଦେଖିବା ରେସିପିଟି। ଅରେଞ୍ଜ ପୁଡ଼ିଙ୍ଗ ବନେଇବା ପାଇଁ ଏଠି ମୁଁ ଚାରିଟା ଅରେଞ୍ଜ ନେଇଛି। ଅରେଞ୍ଜ ଚାରିଟା ଯାକ ଅରେଞ୍ଜରୁ ମୁଁ ଏବେ ଜୁସ୍ ବାହାର କରିଦେଇଛି। ଜୁସ୍କୁ ଆପଣ ଭଲ ଭାବରେ ଛାଣିଦେବେ। ଏଠି ମୁଁ ଅରେଞ୍ଜକୁ ଭଲ ଭାବରେ ଛାଣିଦେଇଛି। ଏଠି ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି ଆଉ 2 ଚାମଚ ସୁଗାର ପାଉଡ଼ର ନେଇଛି। ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା, ଯେମିତି ଟିକେ ବି ଖେଜଡ଼ ରହିବନି। ଭଲ ଭାବରେ ମିକ୍ସ କରିସାରିଲା ପରେ ଏଠି ମୁଁ ଗୋଟେ କଡ଼େଇ ଗରମ କରିଛି। ଏବେ ଆମେ ସେ ଅରେଞ୍ଜ ଜୁସ୍କୁ ସେଥିରେ ଢାଳିଦେବା। ଜୁସ୍ଟି ଆମର ବହଳିଆ ହେବା ପର୍ଯ୍ୟନ୍ତ ଆମେ ତାକୁ ଏଇ ଭଳିଆ ଚଲେଇବା। ଆମେ ତାକୁ ଏଇ ଭଳିଆ ହେବା ପର୍ଯ୍ୟନ୍ତ ଚଲେଇବା। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଏବେ ଆମେ ତାକୁ ଗୋଟେ ଜାଗାକୁ ଢାଳିଦେବା। ଏବେ ଆମେ ତାକୁ ଫ୍ରିଜ୍ରେ କଭର୍ କରିକି ରଖିଦେବା। ଦୁଇ ଘଣ୍ଟା ପରେ ଏବେ ମୁଁ ତାକୁ ଫ୍ରିଜ୍ରୁ ବାହାର କରିଦେଇଛି। ଏଇ ଦେଖନ୍ତୁ ଆମର ଅରେଞ୍ଜ ପୁଡ଼ିଙ୍ଗଟି ରେଡି ହୋଇଯାଇଛି। ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଏହାକୁ ଘରେ ଟ୍ରାଏ କରନ୍ତୁ। ମୋର ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ମୋ ଚ୍ୟାନେଲର ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ ତ ଫ୍ୟାମିଲି ମେମ୍ବରମାନଙ୍କ ସହିତ ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଏବେ ରହୁଛି, ପୁଣି ଆସିବେ ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।